ପିଲାଦିନେ ଶୋଷିଲା କାଉର ଗପ ନିହାତି ସମସ୍ତେ ଶୁଣିଥିବେ, ଆଉ ସେ ଗପ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ହୃଦୟରେ ବି ଥିବ। କେମିତି ତୁଷାର୍ତ୍ତ କାଉ ପାଣି ପିଇବା ପାଇଁ ନିଜ ବୁଦ୍ଧିର ବ୍ୟବହାର କରିଥିଲା, ପାଣି ବୋତଲରେ ଗୋଡ଼ି ପୁରାଇ ପାଣି ପିଇବାରେ ସକ୍ଷମ ହୋଇଥିଲା, ସେଇଟା କେବଳ ଆପଣମାନେ ଗପରେ ଶୁଣିଥିବେ କିମ୍ବା କିଛି ଆନିମେସନ ଭିଡିଓ ଦେଖିଥିବେ। ହେଲେ ସେମିତି ଏକ ସତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଅନେକ ଦର୍ଶକଙ୍କୁ ତାଙ୍କର ପିଲାଦିନର କଥା ମନେ ପକାଇ ଦେଇଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କାଉଟି ଏକ ପଥର ଉପରେ ବସି ପାଖରେ ଥିବା ବୋତଲରୁ ପାଣି ପିଇବାକୁ ଚେଷ୍ଟା କରୁଛି। ହେଲେ ପାଣି ତା ଥଣ୍ଟଠାରୁ ଦୂରରେ ଥିବାରୁ ସେ ପିଇବାରେ ସକ୍ଷମ ହୋଇପାରୁନି, ଯେଉଁଥିରେ ସେ ନିଜର ବୁଦ୍ଧି ପ୍ରୟୋଗ କରି ପାଖରେ ପଡ଼ିଥିବା କିଛି ଗୋଡ଼ି ସଂଗ୍ରହ କରି ବୋତଲରେ ପକାଇଛି ଏବଂ ସେଥିରୁ ଯେତିକି ଟିକେ ପାଣି ଉପରକୁ ଉଠୁଛି ସେ ତାକୁ ପିଇବାକୁ ଚେଷ୍ଟା କରୁଛି। ପିପୁଲ୍ସ ଡେଲି ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓକୁ ସେୟାର କରାଯାଇଛି, ଯାହାକୁ 20,000 ଭ୍ୟୁଅର୍ସ ଲାଇକ୍ କରିଛନ୍ତି। ଜଣେ ଲେଖିଛନ୍ତି, ସେ ଯେତିକି ବି ପିଇଛି ନିଜ ବୁଦ୍ଧିର ପ୍ରୟୋଗ କରି ପିଇଛି। ଆଉ ଜଣେ ଏହାକୁ ନାଇସ୍ ଟ୍ରିକ୍ ବୋଲି ଲେଖିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପିଲାଦିନେ ଶୋଷିଲା କାଉର ଗପ ନିହାତି ସମସ୍ତେ ଶୁଣିଥିବେ, ଆଉ ସେ ଗପ ନିଶ୍ଚିନ୍ତ ଭାବେ ସମସ୍ତଙ୍କ ହୃଦୟରେ ବି ଥିବ। କେମିତି ତୁଷାର୍ତ୍ତ କାଉ ପାଣି ପିଇବା ପାଇଁ ନିଜ ବୁଦ୍ଧିର ବ୍ୟବହାର କରିଥିଲା, ପାଣି ବୋତଲରେ ଗୋଡ଼ି ପୁରାଇ ପାଣି ପିଇବାରେ ସକ୍ଷମ ହୋଇଥିଲା, ସେଇଟା କେବଳ ଆପଣମାନେ ଗପରେ ଶୁଣିଥିବେ କିମ୍ବା କିଛି ଆନିମେସନ ଭିଡିଓ ଦେଖିଥିବେ। ହେଲେ ସେମିତି ଏକ ସତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଅନେକ ଦର୍ଶକଙ୍କୁ ତାଙ୍କର ପିଲାଦିନର କଥା ମନେ ପକାଇ ଦେଇଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କାଉଟି ଏକ ପଥର ଉପରେ ବସି ପାଖରେ ଥିବା ବୋତଲରୁ ପାଣି ପିଇବାକୁ ଚେଷ୍ଟା କରୁଛି। ହେଲେ ପାଣି ତା ଥଣ୍ଟଠାରୁ ଦୂରରେ ଥିବାରୁ ସେ ପିଇବାରେ ସକ୍ଷମ ହୋଇପାରୁନି, ଯେଉଁଥିରେ ସେ ନିଜର ବୁଦ୍ଧି ପ୍ରୟୋଗ କରି ପାଖରେ ପଡ଼ିଥିବା କିଛି ଗୋଡ଼ି ସଂଗ୍ରହ କରି ବୋତଲରେ ପକାଇଛି ଏବଂ ସେଥିରୁ ଯେତିକି ଟିକେ ପାଣି ଉପରକୁ ଉଠୁଛି ସେ ତାକୁ ପିଇବାକୁ ଚେଷ୍ଟା କରୁଛି। ପିପୁଲ୍ସ ଡେଲି ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡିଓକୁ ସେୟାର କରାଯାଇଛି, ଯାହାକୁ 20,000 ଭ୍ୟୁଅର୍ସ ଲାଇକ୍ କରିଛନ୍ତି। ଜଣେ ଲେଖିଛନ୍ତି, ସେ ଯେତିକି ବି ପିଇଛି ନିଜ ବୁଦ୍ଧିର ପ୍ରୟୋଗ କରି ପିଇଛି।